ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆସିକି ପହଞ୍ଚି ଯାଇଛି ମୋ ସ୍କୁଲରେ। ଡୋର୍ ଟୁ ଡୋର୍ କ୍ଲାସ୍ କରାହେଉଥିଲା, ତେଣୁ ମୁଁ ଆସିକି ମୋ ସ୍କୁଲରେ ପହଞ୍ଚି ଯାଇଛି। ତା ସହିତ ସ୍କୁଲକୁ ମଧ୍ୟ କିଛି ପିଲା ଆସିକି ପଢ଼ୁଥିଲେ। ଇଟାକେ ଗୋଟେ ମୁଡ଼େ ରଖ୍ମା, ରଖ୍ଲ ହଁ ଦେଖ ଆଡ଼େ, ତାପରେ ଫେର୍ ଇଟାକେ ବି ହେନ୍ତା ମାପ୍ବ, ହେଲା। ଇଟା ବି ହେଲା ତିନ୍, ତାପରେ ଫେର୍ ଇଟାକେ ମାପ୍ବ କେତେ ହେବା। ଏ ତିନ୍ ଦଶମିକ କେତେ ହଉଛେ? ପାଞ୍ଚ ହଉଛେ। ପାଞ୍ଚ ଯାଏ ଏନ୍ଠାନେ ଗାର ରହୁଛେ, ଗାର ପୁରା ଚାର୍ ତକ୍ ନେଇ ଯିବାର୍। ଇଟାକେ କେନ୍ତା ଲେଖ୍ମା? ତିନ୍ ଲେଖିକରି ଗୋଟେ ବିନ୍ଦୁ ଦେଇଦେମ, ଆର୍ ଯେତେଟା ଗାର ଥିବ ଗଣିକିରି ସେଟା ଲେଖ୍ବ। କେତେଟା ଗାର ଅଛି ଗଣ ତ? ତିନ୍ ଆଗ୍କେ ଏହାପରେ ଆମେ ଆସି ପହଞ୍ଚିଥିଲୁ ଆମ କ୍ଲଷ୍ଟର ସ୍କୁଲରେ, ଯେଉଁଠାରେ କି ଆମର କ୍ଲଷ୍ଟରର ଜଣେ ବରିଷ୍ଠ ଶିକ୍ଷକ ଲୁହା ସାର୍ ତାଙ୍କ ଚାକିରିର ଅବସର ଗ୍ରହଣ କରୁଥିଲେ, ତେଣୁ ତାଙ୍କୁ ଏଇଠି ସମ୍ବର୍ଦ୍ଧନା ମଧ୍ୟ ଦିଆଯାଉଥିଲା ଆମର କ୍ଲଷ୍ଟର ସ୍କୁଲରେ। ସେଥିପାଇଁ ଆମେ ଆସିକି ଏଇଠି ପହଞ୍ଚି ସାରିଛୁ। ତେବେ ଚାଲନ୍ତୁ ଆମର ଲୁହା ସାର୍ଙ୍କର ଫେୟାରୱେଲ୍ ସେରିମୋନି ଦେଖିବା। ବର୍ତ୍ତମାନ ଷ୍ଟେଜ୍ ଡେକୋରେଟ୍ ଚାଲିଛି, ଷ୍ଟେଜ୍କୁ ଡେକୋରେଟ୍ କରୁଛନ୍ତି ଆମର କିଛି ଟିଚର୍ ଭାଇମାନେ, ସେମାନେ ଏମିତି ଷ୍ଟେଜ୍କୁ ଡେକୋରେଟ୍ କରୁଛନ୍ତି ବେଲୁନ୍ସରେ। ଆଉ ଦେଖନ୍ତୁ ସାର୍ଙ୍କ ପାଇଁ କି ମଧ୍ୟ ଏଇଭଳି ବ୍ୟାନର ପ୍ରିଣ୍ଟ ହୋଇଛି, ସେବାନିବୃତ୍ତି ସମ୍ବର୍ଦ୍ଧନା ଉତ୍ସବ 3 ତାରିଖରେ ହୋଇଥିଲା, ତ ଭିଡ଼ିଓଟି ମଧ୍ୟ 3 ତାରିଖର। ମୁଁ ବହୁତ ଲେଟ୍ରେ ପୋଷ୍ଟ କରୁଛି। ଏଇଠି ଆସିକି ସବୁ ସାର୍ମାନେ ମଧ୍ୟ ଷ୍ଟେଜ୍ରେ ପହଞ୍ଚି ସାରିଛନ୍ତି। ତା ସହିତ ମିଷ୍ଟର ସାହୁ ମଧ୍ୟ ଷ୍ଟେଜ୍ରେ ଅଛନ୍ତି, ଯେହେତୁ ସେ କ୍ଲଷ୍ଟରର CRCC ଥିଲେ। ଏବଂ ଆଉ ଆମର ଜଣେ ସାର୍, ପ୍ରଧାନ ସାର୍, ସେଇଠି ଲୁହା ସାର୍ଙ୍କୁ ସମ୍ମାନିତ କରୁଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ଜଣାଉଛନ୍ତି। ତା ସହିତ ଅନ୍ୟ ମଧ୍ୟ ଆମର ସବୁ ବରିଷ୍ଠ ଶିକ୍ଷକମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ସମସ୍ତେ ସାର୍ଙ୍କୁ ସମ୍ମାନିତ କରୁଛନ୍ତି। ଏଇଠି ମୁଁ ପଢ଼ି ଦେଉଛି ଆପଣଙ୍କୁ, ସେବାନିବୃତ୍ତି ସମ୍ବର୍ଦ୍ଧନା 2022 ସ୍ଥାନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହଳଦୀ ଅବସର ଶିକ୍ଷକ ଶ୍ରୀ ନାରାୟଣ ଲୁହା, ପ୍ରଧାନ ଶିକ୍ଷକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିଗରତା। ଆଜ୍ଞାଙ୍କର ସର୍ଭିସରେ ଯୋଗଦାନ ଦେବା ତାରିଖ ହେଲା 6/8/1984 ଏବଂ ଅବସର ତାରିଖ ଆମେ ଜାଣିଛୁ 31/1/2022। ତା ସହିତ ସାର୍ଙ୍କୁ ମାନପତ୍ରରେ ମଧ୍ୟ ସମ୍ମାନିତ କରାଯାଇଥିଲା ଏବଂ କିଛି ଶିକ୍ଷକମାନେ ମଧ୍ୟ ସାର୍ଙ୍କ ପାଇଁ କିଛି ଉଦ୍ବୋଧନ ଦେଇଥିଲେ। ବହୁତ କଥା ଶିଖେଇଛନ୍ତି, ଅଫିସିଆଲି କାମ ସବୁକିଛି ଶିଖେଇକି ଯାଇଛନ୍ତି ଆମକୁ, ବୋଧେ ଭବିଷ୍ୟତ ପିଢ଼ି ପାଇଁ ଆମକୁ କିଛି ଅସୁବିଧା ହେବନି, ଆମେ ଏତେ କମ ବୟସରେ ସବୁ କାମ ଗୁଡ଼ା ଶିଖିଛୁ। ଆଜ୍ଞା କେତେ ପରୀକ୍ଷା ପଡ଼ିଥିବା? ଆଉ ଆଜ୍ଞା ଆମେ ଜାଣିଛନ୍ ଯେ ଏ 3 ବର୍ଷ ଭିତରେ ମୁଁ ମ୍ୟାକ୍ସିମମ୍ ଟାଇମ୍ ତାଙ୍କ ସ୍କୁଲ୍କେ ଯାଇଛି, କିନ୍ତୁ ଯେତେବେଳେ ଯେନ୍ ଟାଇମ୍ରେ ଫୋନ୍ କରାହେବା ରାତି 9 ବଜେ ଫୋନ୍ କରିବି ବୋଲେ ଆଜ୍ଞା ପିଲା ନାହିଁ, ଆମର ଯେଉଁ ସରକାର ନାହିଁ। ବାସ୍ତବରେ ବନ୍ଧୁଗଣ, ଗୁରୁର ଗୁରୁତ୍ୱ କିଏ ନେଇ ବଢେ, ଶିକ୍ଷା ଶିକ୍ଷା ବଢ଼ାସି। ଯେତେବେଳେ ଆମେ ଶିକ୍ଷା ସମାଜ କାଣା କରୁଛୁ, ଛୁଟିଆ ମାନେ ସାମାନ୍ୟ ସ୍ୱାର୍ଥ ପାଇଁ ଜଣେ ଟିଚର ଆର ଜଣେ ଟିଚର ବିରୋଧରେ କହିବାକେ କ'ଣ ପଛ ଘୁଞ୍ଚା ନେଇ ଦେଲା। ଯେତେ ଭଲ କାମ କଲେ କି ଖରାପ କାମ କଲେ ବି ଜଣେ ତ ନିଶ୍ଚିତ ଭାବେ କିଛି ଭଲ କାମ କରିଥିବା ନା, ସବୁ କେଣେ ଖରାପ କାମ କଲା, ତାର କିଛି ତ ଭଲ କରୁଥିବା। ଆଜ୍ଞା
ଏହାପରେ ସମସ୍ତଙ୍କ ପାଇଁ ଟିଫିନ୍ର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଯେହେତୁ ଏବେ କୋଭିଡ୍ ସିଚୁଏସନ୍ ଚାଲିଛି, ତେଣୁ ବଡ଼ ଧରଣର ଭୋଜି କରାଯାଇନଥିଲା, କେବଳ ଏମିତି ଟିଫିନ୍ ବ୍ୟବସ୍ଥା କରାଯାଇଥିଲା। ଏବେ ସମ୍ବର୍ଦ୍ଧନା ଉତ୍ସବ ସରିବା ପରେ ମିଷ୍ଟର ସାହୁ ଯାଇଥିଲେ ମୁରିବାହାଲ ବ୍ଲକକୁ, ଯେଉଁଠାରେ କି ସେ ବୁଷ୍ଟର ଡୋଜ୍ ନେବେ। ତେଣୁ ମୁଁ ମଧ୍ୟ ତାଙ୍କର ସାଙ୍ଗରେ ଥିଲି, ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଯାଇକି ସେଠାରେ ପହଞ୍ଚି ଯାଇଥିଲି। ଯେହେତୁ ଆମେ ଗୋଟେ ବାଇକ୍ରେ ହିଁ ଡ୍ୟୁଟି ଜାଗାକୁ ଯାଉ, ତା ସହିତ ମିଟିଂ ମଧ୍ୟ ଆଟେଣ୍ଡ କରିଥିଲୁ ଏବଂ ଆସିକି ଆମେ ହସ୍ପିଟାଲରେ ମଧ୍ୟ ପହଞ୍ଚିଥିଲୁ, ଯେଉଁଠିକି ସେ ବୁଷ୍ଟର ଡୋଜ୍ ନେଉଥିଲେ। ଆଉ ମୁଁ ତାଙ୍କର ଏଇଠି ଭିଡ଼ିଓ କରୁଛି, ଯେହେତୁ ତାଙ୍କର ଇଲେକ୍ସନ୍ ଡ୍ୟୁଟି ପଡ଼ିଛି, ତ ସେମାନେ ସମସ୍ତେ ଇଲେକ୍ସନ୍ ଡ୍ୟୁଟି ଯିବେ। ସେଥିପାଇଁ ଯେଉଁମାନଙ୍କୁ ଇଲେକ୍ସନ୍ ଡ୍ୟୁଟି ପଡ଼ୁଛି, ତାଙ୍କୁ ସବୁ ବୁଷ୍ଟର ଡୋଜ୍ ପ୍ରଥମରୁ ଦିଆଯାଉଛି। ସେଥିପାଇଁ ସେମାନେ ସମସ୍ତେ ବୁଷ୍ଟର ଡୋଜ୍ ନେଉଛନ୍ତି। ତ ଆମ ଘରେ 3 ଜଣ ଏମିତି ବୁଷ୍ଟର ଡୋଜ୍ ନେଲେଣି, ଯେମିତିକି ମୋର ବାପା, ସେ ମଧ୍ୟ ଶିକ୍ଷକ, ଆଉ ମୋର ଭାଇ, ସେ ମଧ୍ୟ, ତେଣୁ ଆଉ ପତିଦେବ। ତେଣୁ ସମସ୍ତଙ୍କର ଇଲେକ୍ସନ୍ ଡ୍ୟୁଟି ପଡ଼ିଛି ଆଉ ସେମାନେ ସମସ୍ତେ ବୁଷ୍ଟର ଡୋଜ୍ ନେଇସାରିଲେଣି। ଏବେ ସମୟ ହୋଇଗଲାଣି 3:00, ଆଉ ଖାଇବା ମଧ୍ୟ ବହୁତ ଲେଟ୍ ହୋଇଗଲାଣି। ଘରକୁ ଯାଇକି ଖାଇଲା ବେଳକୁ ଆହୁରି ବହୁତ ଡେରି ହୋଇଯିବ, ସେଥିପାଇଁ ଆମେ ଏଠି ଗୋଟେ ହୋଟେଲ୍ ଥିଲା, ସେଇଠି ଯାଇକି କିଛି ଆମେ ଖାଇଦେଇଥିଲୁ। ଏବେ ଆପଣମାନଙ୍କ ସହିତ ସେୟାର୍ କରିବି ଘରେ ଆମେ କେମିତି ଗରମ ମସଲା ତିଆରି କରିବା। ସେଥିପାଇଁ ମୁଁ ନେଇଛି କିଛି ଶୁଖିଲା ଲଙ୍କା, ଡାଲଚିନି, କିଛି ଷ୍ଟାର ଆନିସ୍, ଆଉ ଜାଇଫଳ, ଜାଇତ୍ରୀ, ଗୋଲମରିଚ, ମେଥି, ଲବଙ୍ଗ, ପାନମହୁରି ଛୋଟ ଏବଂ ବଡ଼ ଗୁଜୁରାତି ବା ଅଳେଇଚ, ଏବଂ କିଛି ସୋରିଷ, ଆଉ କିଛି ଜିରା ନେଇଛି। ସୋରିଷ ଭାଗ ଟିକିଏ କମ୍ ନେବା, ଜିରା ଟିକିଏ ଅଧିକ ନେଇଛି। ତା ସହିତ ମୁଁ ଆଉ ନେଇଛି ମଧ୍ୟ କିଛି ଧନିଆ, ଧନିଆ ଟିକିଏ ଜିରା ଆଉ ସୋରିଷଠୁ ଅଧିକ ପରିମାଣରେ ନେବା। ଏବେ ସବୁ ମୁଁ ଗୋଟା ମସଲା ସବୁ ସଜାଡ଼ିକି ରଖିଦେଇଛି। ଏବେ ଆମେ ଏଟାକୁ ଟିକିଏ ଭାଜିଦେବା, ହାଲକା ଟିକିଏ ଭାଜିବା, ବେଶୀ ନାହିଁ, ଯେମିତିକି ଏହା ଆମକୁ ଗ୍ରାଇଣ୍ଡିଙ୍ଗ କରିବାରେ ସୁବିଧା ହେବ। ତେଣୁ ମୁଁ ଗୋଟେ ତାୱା ଏଇଠି ନେଇଯାଇଛି ଆଉ ସବୁ ମସଲା ଗୁଡ଼ିକୁ ମୁଁ ଅଲଗା ଅଲଗା କରିକି ଭାଜୁଛି। ପ୍ରଥମେ ମୁଁ ଧନିଆକୁ ଏଇଠି ଭାଜି ଦେଇଛି, ଟିକିଏ ଭାଜି ହେଇଗଲା ପରେ ମୁଁ ତାକୁ କାଢ଼ି ଦେଇଛି, ଏମିତି ଗୋଟେ ଗ୍ରାଇଣ୍ଡର ଜାର୍କୁ କାଢ଼ି ଦେଇଛି। ଏବେ ମୁଁ ଅଲଗା ଆଉ ଅଲଗା ମସଲା ଗୁଡ଼ିକ ସବୁ ଏଥିରେ ପକାଇବି ଗରମ ତାୱାରେ, ଆଉ ଯାହା ବି ସବୁ ଗରମ ମସଲା ଥିଲା ସବୁ ମୁଁ ଏକା ସାଙ୍ଗରେ ଏଇଠି ଦେଇଦେଉଛି। କେବଳ ଜିରା ଦେଇନି କି ସୋରିଷ ଦେଇନି, ଅଲଗା ଗୋଟା ମସଲା ଗୁଡ଼ିକ ମୁଁ ଏଠି ଟିକିଏ ଟିକିଏ ହାଲକା ଭାଜିଦେବି। ଆଉ ଏ ଟିକିଏ ଭାଜି ହୋଇଗଲା ପରେ ମୁଁ ଆକୁ ପୁଣି ସେ ଅଲଗା କାଢ଼ିଦେବି ଗ୍ରାଇଣ୍ଡର ଜାର୍ରେ। ତାପରେ ଆଉ ଯେଉଁ ମସଲା ଗୁଡ଼ିକ ବାକି ରହିଗଲା ସେଗୁଡ଼ିକ ମଧ୍ୟ ମୁଁ ଏଠି ଫ୍ରାଏ କରିଦେବି। ବର୍ତ୍ତମାନ ଏହା ହୋଇଆସିଲାଣି, ମୁଁ ଆକୁ କାଢ଼ି ଦେଉଛି ଗ୍ରାଇଣ୍ଡର ଜାର୍ରେ। ଏହାପରେ ମୁଁ ଅଲଗା ମସଲା ପୁଣି ଆଡ଼୍ କରିବି, ଜିରା ଆଉ ସୋରିଷ ରଖିଛି, ତ ମୁଁ ପ୍ରଥମେ ସେ ଦୁଇଟା ଯାକ ଏକା ସାଙ୍ଗରେ କରିଦେଉଛି, ଭାଜି ଦେଉଛି। ଏଠି ତାୱାରେ ମୁଁ ଦେଇସାରିଲାଣି ଜିରା ଆଉ ସୋରିଷ, ଟିକିଏ ହାଲକା ଭାଜି ହୋଇଗଲା ପରେ ଶୁଖିଲା ଲଙ୍କା ମୁଁ ଅଲଗା ରଖିଛି, ଏପର୍ଯ୍ୟନ୍ତ ମୁଁ ଶୁଖିଲା ଲଙ୍କାକୁ ଭାଜି ନାହିଁ, କାହିଁକିନା ଲଙ୍କାଟା ଟିକିଏ ଜଲ୍ଦି ଭାଜି ହୋଇଯାଏ ଆଉ ତା ତୁଳନାରେ ଯଦି ଅଲଗା ମସଲା ଆମେ ଏକା ସାଙ୍ଗରେ ସବୁ ଭାଜିଦେବା ତ ଲଙ୍କାଟା ଆଗ ହୋଇଯିବ ଆଉ ମସଲା ଗୁଡ଼ିକ ହୋଇନଥିବ, ତ ଏମିତି ସବୁ ଅସୁବିଧା ହୁଏ, ସେଥିପାଇଁ ଆମେ ସବୁ ଅଲଗା ଅଲଗା ଭାଜିଦେବାଟା ହିଁ ଭଲ। ବର୍ତ୍ତମାନ ଏଇଟା ମଧ୍ୟ ହୋଇଗଲାଣି, ଲଙ୍କା ଗୁଡ଼ିକ ମୁଁ ଏଥର ଏଥିରେ ଦେଇଦେବି ଭାଜିବା ପାଇଁ। ଲଙ୍କା ମୁଁ କିଛି ଅଳ୍ପ ନେଇଛି, ଆପଣ ଯଦି ଦେଖିକି ରାଗ ଯଦି ଅଧିକ ଖାଆନ୍ତି ତାହେଲେ ଅଧିକ ଲଙ୍କା ଦେଇପାରିବେ। ଆଉ ଗୋଟେ ଥର ମୁଁ ସେଥିପାଇଁ କ'ଣ କରେ ନା, ଅଲଗା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦିଏ, ଜିରା ଲଙ୍କା ଗୁଣ୍ଡ ମୁଁ ଏଇଠି କରେ, ଯେଉଁଟାକି ଆମର ଡାଲମାରେ ଖାଇବା ପାଇଁ ବହୁତ ଭଲ ଲାଗେ। ଟିକିଏ ଜିରା ଆଉ ଅଳ୍ପ ଟିକିଏ ଧନିଆ ଯଦି ଆପଣ ଚାହିଁବେ ଦେବେ, ଆଉ ଶୁଖିଲା ଲଙ୍କା ଏଇଟାକୁ ଭାଜିକି ଆପଣ ଗ୍ରାଇଣ୍ଡିଙ୍ଗ କରିକି ଅଲଗା ରଖିଦେବେ, ଆଉ ଯେତେବେଳେ ଡାଲମା କରିବେ ଆଉ ସେଥିରେ ଟିକିଏ ପକାଇଦେବେ, ଆପଣଙ୍କୁ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇଟା ସମସ୍ତେ ସବୁ ଆମର ଓଡ଼ିଆ ଘରର ଅଥେଣ୍ଟିକ୍ ମସଲା, ଏଇଟା ଜିରା ଆଉ ଲଙ୍କା ଗୁଣ୍ଡ ମସଲା, ତ ତାକୁ ମୁଁ ଅଲଗା କରିକି ରଖିଦେଇଥିଲି। ଯଦି ଆପଣ ଚାହିଁବେ ଏଥିରେ ମଧ୍ୟ ଅଲଗା କିଛି ମସଲା ଏମିତି ଆଡ଼୍ କରିପାରିବେ, ଯେମିତିକି ତେଜପତ୍ର, ଅଳେଇଚ, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ, ଯଦି ଚାହିଁବେ ଆପଣଙ୍କୁ ଭଲ ଲାଗେ ତା ସହିତ ଅଳ୍ପ ଅଳ୍ପ ପରିମାଣରେ ଦେଇକି ଜିରା ଆଉ ଲଙ୍କା ସାଙ୍ଗରେ ଭାଜିପାରିବେ। ଏଇଠି ମୁଁ ଏକା ସାଙ୍ଗରେ ସବୁ ଭାଜି ଦେଇଛି, ଆପଣଙ୍କୁ ମୁଁ ଅଲଗା ଯେଉଁ ପ୍ରଥମେ ଯେଉଁ ଭିଡ଼ିଓଟା ଦେଖାଇଲି ସେଥିରେ ମୁଁ ସବୁ ଅଲଗା ଅଲଗା କରିକି ଭାଜୁଥିଲି। ମସଲାରେ ଆହୁରି ଭଲ ଫ୍ଲେଭର ଆସିବା ପାଇଁ ଆପଣମାନେ କ'ଣ କରିବେ ନା, ଏଥିରେ କିଛି କସୁରୀ ମେଥି ମଧ୍ୟ ଆଡ଼୍ କରିପାରିବେ।
ଏହାଦ୍ୱାରା ମସଲାର ଫ୍ଲେଭରଟା ବା ବାସ୍ନା ଆହୁରି ଭଲ ଆସେ। ସେଥିପାଇଁ ମୁଁ ଏଠି କିଛି କସୁରୀ ମେଥି ମଧ୍ୟ ଏସବୁ ମସଲା ସାଙ୍ଗରେ ମିଶାଇକି ଭାଜି ଦେଇଛି। ଏବେ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ପ୍ରଥମେ ଯେଉଁ ଭିଡ଼ିଓ ଦେଖିଥିଲି ସେଇଟା ଥିଲା ଅଲଗା ମସଲା, ଏଇଟା ଅଲଗା ମସଲା, ଦୁଇଟା ଯାକ ସମ୍ପୂର୍ଣ୍ଣ ଅଲଗା, କିନ୍ତୁ ତାର ପ୍ରୋସେସ୍ ସମାନ ଅଛି, ଆପଣମାନେ ଜାଣିଥିବେ। ଭାଜିଦେବା, ଭାଜିଦେବା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, କିନ୍ତୁ ଆପଣ କଣ୍ଟିନ୍ୟୁଅସ୍ଲି ଅନ୍ କରିକି ସ୍ୱିଚ୍ ଅନ୍ କରିକି ଗ୍ରାଇଣ୍ଡିଙ୍ଗ କରିବେନି, ଯାହାଦ୍ୱାରା କି ସେଇଟା ପେଷ୍ଟ ଫର୍ମରେ ପଳାଇ ଆସିବ। ଆପଣଙ୍କୁ ପାଉଡ଼ର ଫର୍ମରେ ଆଣିବାକୁ ହେଲେ ଟିକିଏ ଅନ୍ ଅଫ୍ କରିକି ଏମିତି ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ, ଯାହାଦ୍ୱାରା କି ଏଇଟା ପୁରା ମସଲାଟା ଆମର ପୁରା ପାଉଡ଼ର ଫର୍ମରେ ରହିବ। ଏବେ ରେଡ଼ି ହୋଇଗଲା ଆମର ଘରେ ପ୍ରସ୍ତୁତ ହୋଇଥିବା ଗରମ ମସଲା। ଦେଖିପାରୁଛନ୍ତି ବଜାର ଭଳି ପୁରା ବଢ଼ିଆ ସେ ଗରମ ମସଲା ପ୍ରିପେୟାର ହୋଇଯାଇଛି। କାହିଁକି ବଜାରରୁ କିଣିବେ, ସେଥିରେ ବହୁତ ସାରା ପ୍ରିଜର୍ଭେଟିଭ୍ ଥାଏ, ତେଣୁ ଆପଣ ସବୁ ମସଲା ଆଣିନିଅନ୍ତୁ ଏବଂ ତାକୁ ଘରେ ପ୍ରସ୍ତୁତ କରନ୍ତୁ, ଯାହାଦ୍ୱାରା କି ଆପଣ କିଛି ପରିମାଣରେ ତ ହେଲ୍ଦି ଖାଇବା ଖାଇପାରିବେ। ଘରେ ପ୍ରସ୍ତୁତ କରିକି ଏଭଳି ଆପଣମାନେ ଗରମ ମସଲା ପ୍ରିପେୟାର କରିପାରିବେ। ଚିକେନ୍ ମସଲା ମଧ୍ୟ ଆପଣମାନେ ଯେଉଁ କିଣୁଛନ୍ତି ତାକୁ ଏହିଭଳି କରିପାରିବେ, ତା'ର କିନ୍ତୁ ଟିକିଏ ମସଲା ପରିମାଣ ଆଉ ଟିକିଏ ଅଧିକା ରହିବ, ତା'ର ଭାଗମାପ ଅଲଗା ରହେ। ତେଣୁ ଆଜି କେବଳ ମୁଁ ଆପଣମାନଙ୍କ ସହିତ ଗରମ ମସଲା ଏଠି ସେୟାର କରିଛି, ତାକୁ ବର୍ତ୍ତମାନ ମୁଁ ଗୋଟେ ଡବାରେ ଏମିତି କାଢ଼ିକି ରଖିଦେଉଛି। ଆପଣ ଯଦି ଚାହିଁବେ ଏଥିରେ ଟିକିଏ ଲୁଣ ମଧ୍ୟ ଆପଣ ଆଡ଼୍ କରିପାରିବେ, ଯାହାଦ୍ୱାରା କି ମସଲାଟା ଟିକିଏ ଅଧିକ ଦିନ ପାଇଁ ରହିଥାଏ। ଯଦି ଆପଣ ଲୁଣ ଆଡ଼୍ କରୁନାହାନ୍ତି ତାହେଲେ ଆପଣ ଏମିତି ଗୋଟେ ଏୟାର୍ ଟାଇଟ୍ ଜାର୍ରେ ରଖିଦିଅନ୍ତୁ ଏବଂ ତାକୁ ଫ୍ରିଜ୍ରେ ରଖିଦିଅନ୍ତୁ, ବହୁତ ଦିନ ପାଇଁ ରହିବ। ଏହାପରେ ସନ୍ଧ୍ୟାରେ ଆସିଯାଇଥିଲେ ଆମର ଦୁଇ ଜଣ ବାଳୁଙ୍ଗା, ଆଦ୍ୟା ଆଉ ଦିବ୍ୟା। ସେମାନଙ୍କର ତ ଶ୍ରୀବଲି ଫିବର ଏଯାଏଁ ଯାଇନି, ସେମାନଙ୍କର ଚାଲିଛି ଶ୍ରୀବଲି ଡ୍ୟାନ୍ସ। ଫ୍ଲାୱାର ସମଝା କ୍ୟା ଫ୍ଲାୱାର ନେଇ ରେ ଫାୟାର ରେ କୋ ଲେମ୍ବୁ ନା ଲେମ୍ବୁ ନା ଚିତ୍ର ହେଇଯିବ। ତୁ ଖାଲି ଶ୍ରୀବଲି ଡ୍ୟାନ୍ସ କରତା ଓ କି ଗୀତ କିଏ ଗୀତ ଗାଇଦେ କିଏ ବାଡ଼ୁ ନା ଆଉ ଚାଲ ଚାଲ ଫାଟିଲା, ତମେ ଯାଅନି ମାମୁଁ ଆଣିବେ ସେଆଡୁ। ହଁ ଧର୍ମେନ୍ଦ୍ର ବରାଳ କି ତା ଦିଦି କରିଦବ ଆଉ ଆମର ଯେ ଘଣ୍ଟାରେ ହଉନି 43 ମିନିଟ ଦୁଇ ଘଣ୍ଟା ଦିନରେ ଘଣ୍ଟେ ଦିଦି ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ସବୁଦିନ ଭଳି ସେଇ ଗୋଟିଏ କଥା କହିବି, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲ୍ଟିକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।